ପାରାଦୀପ ରେ ଏନକାଉଣ୍ଟର ଲକଥାନା ପୋଲିସ ଦ୍ୱାରା ଏନକାଉଣ୍ଟର ଅପରାଧୀ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଗୋଡ଼ରେ ବାଜିଛି ଗୁଳି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଲକ୍ ଥାନା ଆଇଆଇସି ପୋଲିସ ଟିମ୍ ସହ ରାତି ସମୟରେ ଗାଡ଼ି ତନଖି କରୁଥିବା ବେଳେ ଗୋଟିଏ ଗାଡ଼ିରେ ସୂର୍ଯ୍ୟକାନ୍ତ ଓ ଅନ୍ୟ ଦୁଇ ଜଣ ଖୁବ୍ ଜୋରରେ ଆସୁଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ଅଟକି ନଥିଲେ, ଫଳରେ ପୋଲିସ ସେମାନଙ୍କ ପିଛା କରୁଥିବା ବେଳେ ପ୍ଲାଷ୍ଟିକ୍ ପାର୍କ ରାସ୍ତା ନିକଟରେ ପୋଲିସ ଉପରକୁ ସେମାନେ ବୋମା ଓ ଗୁଳିମାଡ଼ କରିଥିଲେ। ପାଲଟା ଜବାବରେ ପୋଲିସ ଚଳାଇଥିଲା ଗୁଳି। ଦୁଇଜଣ ଖସି ପଳାଇଥିବା ବେଳେ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଗୋଡ଼ରେ ଗୁଳି ବାଜିଥିଲା। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।